ଏତିକି ଖରା ଦେଖିକି ଡରି ଯାଉଛନ୍ତି? ତାହେଲେ ଡରିବା ଦରକାର ନାହିଁ, କାରଣ ଆଗକୁ ଆପଣମାନେ ଦେଖିବେ 50 ଡିଗ୍ରୀରୁ 60 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଖରା ଦେଖିପାରିବେ। ଖାଲି ଅପେକ୍ଷା କରନ୍ତୁ ସମୟକୁ। ଖରାର ତାତି ବଢ଼ିବାର କାରଣ କ'ଣ ଜାଣିବା ପୂର୍ବରୁ ମୋ ନା ବାମା, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏପ୍ରିଲ ମାସରୁ 45 ଡିଗ୍ରୀ ସେଲସିୟସର ଗରମ, ଏହା ଏକ ସାଧାରଣ ଗରମ ନୁହଁ, ବରଂ ଏହା ଏକ ସତର୍କର ସଂକେତ। ଆପଣମାନେ ଜାଣିଲେ ବିଶ୍ୱାସ କରିପାରିବେନି, 2026ରେ ଭାରତରେ ଗରମ ତାତିରେ ଜଳୁଛି 100ରୁ ଅଧିକ ସହର। କିନ୍ତୁ ଏତେ ଗରମ କାହିଁକି ହେଉଛି, ଜାଣନ୍ତୁ ଏହି ଭିଡ଼ିଓରୁ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଯେମିତିକି ଶୀତ ଦିନେ କିଛି ମାତ୍ରାରେ ବର୍ଷା ହେବା ନିହାତି ଜରୁରୀ। ଗତ ବର୍ଷ ଶୀତ ଦିନେ ଅଳ୍ପ ମାତ୍ରାରେ ବର୍ଷା ହୋଇଥିଲା, ଯାହା ଫଳରେ ମାଟି ସମ୍ପୂର୍ଣ୍ଣ ରୂପେ ଶୁଖିଗଲା। ଶୁଖିବା ଫଳରେ ଖରାର ପ୍ରକୋପରେ ଯେଉଁ ମାଟି ହିଟ୍ ହେଲା, ତାହା ଏହି ପୃଷ୍ଠରେ ରହିଗଲା। ତା ଫଳରେ ପୃଥିବୀର ହିଟ୍ ପରିମାଣ ଅଧିକ ବଢିଲା। ଆକାଶ ସମ୍ପୂର୍ଣ୍ଣ ସଫା ବା କ୍ଲିନ୍ ରହୁଛି, ମାନେ ମେଘାଚ୍ଛନ୍ନ ରହୁନି, କୌଣସି ବାଦଲ ମଧ୍ୟ ଦେଖିବାକୁ ମିଳୁନି। ତାହା ମଧ୍ୟରେ ଡାଇରେକ୍ଟ ସୂର୍ଯ୍ୟର କିରଣ ଆସିକି ଯେତେବେଳେ ଭୂପୃଷ୍ଠରେ ପଡୁଛି, ତାହା ହିଟ୍ର ପରିମାଣ ବଢଉଛି। ଆଉ ଏକ କାରଣ ହେଉଛି, ଆମେ ଯେତେ ସବୁ ଜଙ୍ଗଲ କାଟୁଛେ, ଜଙ୍ଗଲର ପରିମାଣ କମି ଯାଉଛି। ତା ସହ ସମସ୍ତ ଗ୍ରାମଠୁ ନେଇକି ସହର ପର୍ଯ୍ୟନ୍ତ ସବୁଆଡେ ରାସ୍ତାଘାଟ କଂକ୍ରିଟର ରୋଡ ଦେଖିବାକୁ ମିଳୁଛି, ଯାହାକି ଗରମକୁ ଆବଜର୍ଭ କରିକି ରଖିବା ପାଇଁ ତାକୁ ସୁବିଧା ହେଉଛି। ବର୍ତ୍ତମାନ ସମୟରେ ଅନେକ କୋଠା ବାଡି, ବିଲ୍ଡିଂ ଦେଖିବାକୁ ମିଳୁଛି, ତାହା ମଧ୍ୟ କଂକ୍ରିଟରେ ତିଆରି, ଯୋଉଟା କି ସୂର୍ଯ୍ୟ କିରଣର ହିଟ୍କୁ ଅନେକ ସମୟ ଯାଏଁ ଏ ପୃଥିବୀରେ ରଖୁଛି, ଯୋଉଟା କି ଗରମ ବଢିବାର ଗୋଟେ କାରଣ ହୋଇଥାଏ। ଆଉ ଗୋଟେ ସବୁଠୁ ବଡ କଥା ହେଲା, ରାତିର ଥଣ୍ଡା ପରିମାଣ ନ ହେଉଥିବାରୁ ହିଟ୍ କୌଣସି ମାଧ୍ୟମରେ କମୁନାହିଁ, ଯାହା ଫଳରେ ଗରମ ତୀବ୍ର ଭାବେ ବଢିବାରେ ଲାଗୁଛି। ଏହା କେବଳ ଗରମ ନୁହେଁ, ଏହା ହେଉଛି ୱାର୍ଣ୍ଣିଂ। ତେବେ ଆପଣମାନେ କୁହନ୍ତୁ, ଏମିତି ଅନେକ ଘର, ବିଲ୍ଡିଂ, ରାସ୍ତାଘାଟ ଉନ୍ନତି କରୁଛି ଯେତେବେଳେ ଦେଶ, ଆମେ ଖୁସି ହବା ନା ଦୁଃଖ କରିବା? କାରଣ ଆଗକୁ ବଢିବାକୁ ଯାଉଛି ଆହୁରି ବହୁତ ହିଟ୍। ମଣିଷ ତଡ଼ପି ତଡ଼ପି ମରିବାର ମଧ୍ୟ ଦୃଶ୍ୟ ଦେଖିବେ ଏ ସଂସାରରେ ଯେଉଁମାନେ ଥିବେ। ତେବେ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଗୋଟିଏ ଦୁଇଟି ହଉ ପଛେ ସମସ୍ତେ ଗଛ ଲଗାନ୍ତୁ, ଆଗକୁ ଆସୁଥିବା ସଙ୍କଟରୁ ଦୂରେଇ ରୁହନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଏଇ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ, କାରଣ ଏହା ଏକ ଇନଫର୍ମେଟିଭ ଭିଡ଼ିଓ ନୁହଁ, ଏହା ଏକ ୱାର୍ଣ୍ଣିଂ ବୋଲି ଭାବି ନିଅନ୍ତୁ।